ବହୁତ ସୁନ୍ଦର ଦୁର୍ଲଭ ମାନବ ଜୀବନ, ଯାହାକୁ ଆମେ ଆମ ସନ୍ତାନକୁ ପ୍ରଥମ କର୍ତ୍ତବ୍ୟ ବୋଲି ଦେଇପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ଈଶ୍ୱରଙ୍କ କୃପାରୁ ନିଶ୍ଚୟ ସମସ୍ତେ ଭଲରେ ଥିବେ। ମୁଁ ମମତା କହୁଛି ମୋ ଅନୁଭୂତିରୁ କିଛି ବିଶ୍ୱାସ ଓ କିଛି ଅବିଶ୍ୱାସର କଥା। ଥରେ ନାରଦ ମୁନି ନାରାୟଣଙ୍କ ଦର୍ଶନ ପାଇଁ ଯାଉଥିଲେ। ବାଟରେ ଗୋଟିଏ ବ୍ରାହ୍ମଣ ଦେଖାହେଲେ ଆଉ କହିଲେ, "ତମେ ଭଗବାନଙ୍କ ଦର୍ଶନ ପାଇଁ ଯାଉଛ, ଟିକେ ପଚାରିବ ତ ମୋର ମୁକ୍ତି କେବେ ହେବ?" ନାରଦଜୀ ଆଉ ଟିକେ ଆଗକୁ ଯାଇଛନ୍ତି ତ ଜଣେ ସଫେଇ କର୍ମଚାରୀ ଦେଖାହେଲେ ଆଉ କହିଲେ, "ନାରଦଜୀ, ତମେ ଭଗବାନଙ୍କ ଦର୍ଶନ ପାଇଁ ଯାଉଛ, ଟିକେ ପଚାରିବ ତ ମୋତେ ମୁକ୍ତି କେବେ ମିଳିବ?" ନାରଦଜୀ ହଁ କହି ଚାଲିଗଲେ ଆଉ ଭଗବାନଙ୍କୁ ଦର୍ଶନ କରି ପୁଣି ପଚାରିଲେ, "ମୁଁ ବାଟରେ ଆସୁଥିଲି, ଗୋଟିଏ ବ୍ରାହ୍ମଣ ଓ ଗୋଟିଏ ସଫେଇ କର୍ମଚାରୀ ମୋତେ ପଚାରିଛନ୍ତି କି ତାଙ୍କର ମୁକ୍ତି କେବେ ହେବ।" ନାରାୟଣ କହିଲେ, "ସଫେଇ କର୍ମଚାରୀକୁ ତ ଏ ଜନ୍ମରେ ମୁକ୍ତି ମିଳିଯିବ, ବ୍ରାହ୍ମଣକୁ ବହୁତ ସମୟ ଲାଗିବ।" ନାରଦଜୀ ଆଶ୍ଚର୍ଯ୍ୟ ଭରା ସ୍ୱରରେ ପଚାରୁଛନ୍ତି, "କିପରି? ବ୍ରାହ୍ମଣ ତ ସବୁଦିନ ପୂଜା ପାଠ କରୁଛନ୍ତି।" ନାରାୟଣ ଟିକେ ମୁରୁକି ହସି କହିଲେ, "ତମେ ଯାଅ, ତମକୁ ସବୁ ଉତ୍ତର ମିଳିଯିବ। ହଁ, ସେ ଦୁଇ ଜଣ ମୋ କଥା ପଚାରିଲେ ତମେ କହିବ, ଭଗବାନ ଗୋଟିଏ ସରୁ ଛୁଞ୍ଚିର ଛୋଟ ଫୁଟାରେ ଗୋଟିଏ ବଡ଼ ହାତୀକୁ ଏପଟ ସେପଟ ବାହାର କରୁଥିଲେ।" ତାପରେ ନାରଦ ବାହାରିଗଲେ। ବାଟରେ ସେ ଦୁଇ ଜଣ ଦେଖାହେଲେ, ସେଇ କଥା କହିଲେ କି ଭଗବାନ ଗୋଟିଏ ସରୁ ଛୁଞ୍ଚିର ଛୋଟ ଫୁଟାରେ ଗୋଟିଏ ବଡ଼ ହାତୀକୁ ଏପଟ ସେପଟ କରୁଥିଲେ। ସଫେଇ କର୍ମଚାରୀ ଜଣକ କହିଲେ, "ହଁ, ସେ ତ ସୃଷ୍ଟିର କର୍ତ୍ତା, ଯାହା ଚାହିଁବେ ତାହା କରିପାରିବେ, ସେୟା ହିଁ କରୁଥିବେ। ସବୁ ଅସମ୍ଭବକୁ ସମ୍ଭବ କରିପାରିବେ ପ୍ରଭୁ ନାରାୟଣ।" ଆଉ ବ୍ରାହ୍ମଣ ଜଣକ ହସିକି କହିଲେ, "ତମେ କ'ଣ ମଜା କରୁଛ? ଏହା କ'ଣ ସମ୍ଭବ?" ନାରଦଜୀ ବୁଝିପାରିଲେ ଯେ ୟାଙ୍କୁ କୁହନ୍ତି ବିଶ୍ୱାସର ଭଗବାନ, ଅବିଶ୍ୱାସର ବିନାଶ। ଗୋଟିଏ ମଞ୍ଜି ଭିତରେ ଯିଏ ବିରାଟ ଗଛକୁ କରିପାରୁଛନ୍ତି, ସିଏ କେବଳ ବିଶ୍ୱାସର ଭଗବାନ। ତେଣୁ ଆମ ଜୀବନରେ କିଛି ବି ସମସ୍ୟା ହେଉ, ତାକୁ ଆମେ ବିଶ୍ୱାସ ଓ ଭରସା ସହିତ ବଢ଼ାଇ ପାରିବା, ଆମ ଜୀବନକୁ ସହଜ କରିପାରିବା, ବିଶ୍ୱାସର ହାତକୁ ଆହୁରି ଦୃଢ଼ କରିପାରିବା। ରହୁଛି ସାଙ୍ଗମାନେ। ଭଲ ଲାଗିଲେ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।